ଗତବର୍ଷ ଭାରତ ସହିତ ଲଦାଖ ଓ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ବିବାଦ ସୃଷ୍ଟି ହେବା ପରଠାରୁ ଚୀନ୍ ଏହି ଅଞ୍ଚଳରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାରେ ତାହାର ସାମରିକ ଉପସ୍ଥିତିକୁ ଅଧିକ ବ୍ୟାପକ କରିବାରେ ଲାଗିଛି ଏହା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ନୂଆ ବିମାନ ଘାଟି ରନ୍ୱେ ଏବଂ ହେଲିପେଟ୍ ଆଦି ନିର୍ମାଣ କରିସାରିଛି ଏଥିସହିତ ଭାରତକୁ ଲାଗିଥିବା ସୀମାନ୍ତରେ ଏହା ବହୁ ସଂଖ୍ୟକ ଯବାନ ଏବଂ ଅସ୍ତ୍ରଶସ୍ତ୍ର ମୁତୟନ ରଖାଯାଇସାରିଛି ଏଥିସହିତ ଏହା ପାକିସ୍ତାନକୁ ମଧ୍ୟ ସାମରିକ ସହାୟତା ଯଥେଷ୍ଟ ବୃଦ୍ଧି କରିଛି ତାଳ ଦେଇ ଭାରତ ମଧ୍ୟ ସୀମାନ୍ତରେ ନିଜର ସାମରିକ ଉପସ୍ଥିତି ଓ ଶକ୍ତିରେ ଯଥେଷ୍ଟ ବୃଦ୍ଧି ଘଟାଇଛି ଲଗାଣ ବର୍ଷାରେ ବେହାଲ ଦିଲ୍ଲୀ ଅଧିକାଂଶ ମୁଖ୍ୟ ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କାର୍ ଅଟୋ ଏବଂ ଦୁଇଚକିଆ ଯାନ ଆଂଶିକ ଜଳମଗ୍ନ ହୋଇଯାଇଛି ଗତ ଚବିଶ ଘଣ୍ଟା ଭିତରେ ଦିଲ୍ଲୀରେ ଶହେ ମିଲିମିଟର ହୋଇଥିବା ବର୍ଷା ରେକର୍ଡ କରାଯାଇଛି ଆଗାମୀ ଦୁଇଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଜି ବିଜେପି ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଛି ଏହି ବୈଠକରେ ପ୍ରଧାନମନ୍ତ୍ରୀ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂର୍ତ୍ତି ନେଇ ସାଂସଦମାନଙ୍କୁ ଟ୍ୟାକ୍ସ ଦେଇଛନ୍ତି ଦୁଇହଜାର ସତଚାଳିଶ ମସିହା ବେଳକୁ ଶହେତମ ସ୍ୱାଧୀନତା ଦିବସ ପାଳନ କରିବ ଦେଶ ସେ ସମୟରେ ଦେଶ କେଉଁଠି ଥିବ ତାହା ଲୋକମାନେ ବିଚାର କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ସବୁ ବିଧାନସଭା କ୍ଷେତ୍ରରେ ଦୁଇ ଜଣ କାର୍ଯ୍ୟକର୍ତ୍ତା ଯୋଡ଼ି ପଞ୍ଚସ୍ତରୀଟି ଗାଁର ଗସ୍ତ କରିବ ଏହି ସମୟରେ ଏକ ଡାଟା ପ୍ରସ୍ତୁତ କରାଯିବ ଯେଉଁଥିରୁ ଜଣାପଡ଼ିବ ଡିଜିଟାଲ ଲିଡରସିପ୍ କେଉଁ ସ୍ଥାନରେ ପହଞ୍ଚିଛି ଓ ଦେଶ କେଉଁ ସ୍ଥାନରେ ପହଞ୍ଚି ପାରିବ ପଞ୍ଚସ୍ତରୀ ବର୍ଷ ଅବସରରେ ପଞ୍ଚସ୍ତରୀ ଗାଁକୁ ଯାଆନ୍ତୁ ସେଠାରେ ପଞ୍ଚସ୍ତରୀ ଘଣ୍ଟା ବିତାଇବା ସହ ଜନତାଙ୍କୁ ଦେଶର ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବେ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତିଙ୍କୁ ପଦୋନ୍ନତି ସହ ମିଳିଲା ନୂଆ ଦାୟିତ୍ୱ ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ସେହିପରି ଭବାନୀକାନ୍ତ ସାହୁ ହେଲେ ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଭଲ ଦକ୍ଷତା ପ୍ରଦର୍ଶନ ପାଇଁ ଛାତ୍ର ଜନତା ଦଳ ଉପସଭାପତିରୁ ଗଞ୍ଜାମ ଜିଲ୍ଲା ସଭାପତି ପଦକୁ ଉନ୍ନତି ବିଜେଡି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ହୋଇଛି ନିଯୁକ୍ତି ପ୍ରଦାନ ଏକ ପ୍ରେସ୍ ବାର୍ତ୍ତାରେ ଶ୍ରୀ ମଙ୍ଗରାଜ କହିଛନ୍ତି ଯେ ଦୁଇ ଜଣ ତୁରନ୍ତ ପଦର ଦାୟିତ୍ୱ ନେବେ